ଭୁବନେଶ୍ୱର ୟୁନିଟ୍ ନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ତାଲା ତାଲା ପକାଇ ଧାରଣାରେ ଛାତ୍ରୀ ଅଭିଭାବକ, ନିକଟସ୍ଥ ବାଳିକା ଉଚ୍ଚ ବିଦ୍ୟାଳୟରେ ମିଶ୍ରଣ ଯୋଜନାକୁ ବିରୋଧ, ନିଜ ସ୍କୁଲ ନ ଛାଡ଼ିବା ଜିଦ୍ରେ ଅଟଳ ଛାତ୍ରୀ। ଶୁଣିଲାନି ବିଏମ୍ସି, ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏ ୟୁନିଟ୍ ଟୁ ମାର୍କେଟ୍ ବିଲ୍ଡିଂ ବନ୍ଦ। ଧାରଣାରେ ବସିବେ 165 ବ୍ୟବସାୟୀ। ଦୀର୍ଘ ଦିନ ହେଲା ସ୍ଥାୟୀ ଓ ଉଠା ଦୋକାନୀ ଭିତରେ ବିବାଦ, ବିଏମ୍ସି କୌଣସି ପଦକ୍ଷେପ ନେଉନଥିବାରୁ ବନ୍ଦ କରି ପ୍ରତିବାଦ। ଭୋପାଳରୁ ଦିଲ୍ଲୀ ଯାଉଥିବା ବନ୍ଦେ ଭାରତ ଟ୍ରେନ୍ରେ ଅଗ୍ନିକାଣ୍ଡ, ରାନୀ କମଲାପତି ଷ୍ଟେସନରେ ଅଗ୍ନିକାଣ୍ଡ, ବ୍ୟାଟେରୀ ସ୍ପାର୍କ କରିବାରୁ ଟ୍ରେନ୍ର 14 ନମ୍ବର କୋଚ୍ରେ ଲାଗିଥିଲା ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ, ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ବାହାର କରାଗଲା। ଏପ୍ରିଲ ମାସରେ ଲୋକାର୍ପିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିମାଚଳ ପ୍ରଦେଶ କୁଲ୍ଲୁରେ ପ୍ରକୃତିର ପ୍ରକୋପ, ବାଦଲ ଫଟା ବର୍ଷା ଯୋଗୁଁ ଅଞ୍ଚଳରେ ବିନାଶ ଲୀଳା। ସେଓବାଗ ଓ କାଇସରେ ଫ୍ଲାଶ ଫ୍ଲଡ, ଜଣେ ମୃତ, 3 ଆହତ। ଘରେ ପଶିଲା ପାହାଡ଼ରୁ ବୋହି ଆସିଥିବା ଆବର୍ଜନା। ଦିଲ୍ଲୀରେ ବିପଦ ଟଳିଛି କିନ୍ତୁ ସରିନି ଦୁର୍ଦ୍ଦଶା। ଯମୁନା ଜଳସ୍ତରରେ ପୁଣି ସାମାନ୍ୟ ବଢ଼ିଲା। ଆଇଟିଓ ଅଞ୍ଚଳ ଏବେ ବି ପାଣି ଘେରରେ। ଦିଲ୍ଲୀରେ ସ୍କୁଲ ଅଧିକ 2 ଦିନ ପାଇଁ ବନ୍ଦ। କ୍ଷତିଗ୍ରସ୍ତଙ୍କ ପାଇଁ ସରକାରଙ୍କ ସହାୟତା ଘୋଷଣା।